ନମସ୍କାର ଦର୍ଶକ ବନ୍ଧୁ, ମୁଁ କଟକରୁ ଗୀତାଞ୍ଜଳି ପୃଷ୍ଟି, ସମ୍ପାଦିକା, ପଲ୍ଲୀ ପ୍ରତିଭା ସାହିତ୍ୟ ଓ ସଂସ୍କୃତି ସଂସଦ। ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ଆଧ୍ୟାତ୍ମିକ କବିତାଟିଏ ଧରିକି ଆସିଛି, ଭକ୍ତି କବିତାଟିଏ। କବିତାର ଶୀର୍ଷକ ରହିଛି ମୁକ୍ତ କର ଏ ପ୍ରାଣକୁ। ଆସନ୍ତୁ ଶୁଣିବା। ଶୁଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କବିତାଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। କବିତାର ଶୀର୍ଷକ ମୁକ୍ତ କର ଏ ପ୍ରାଣକୁ। କରୁଣା କଟାକ୍ଷ ଢାଳି ଦିଅ ମୋରେ ହୀନ ଏ ପାମର ପରେ। କରୁଣା କଟାକ୍ଷ ଢାଳି ଦିଅ ମୋରେ ହୀନ ଏ ପାମର ପରେ। ଲେଖି ହେଇଯାଉ ତୁମ ନାମ ଗୋଟି ମୋ ହୃଦୟ ମନ୍ଦିରରେ। ମୋ ମନ ଅଗଣା ହୁଏ ବାଟବଣା, ମୋ ମନ ଅଗଣା ହୁଏ ବାଟବଣା, ଭଳି ଭଳି ରଙ୍ଗ ରସେ। ମାନବ ଜନମ ଅସ୍ଥାୟୀ ସାମ୍ରାଜ୍ୟ, ଭରି ଅଛି ଅବଶୋଷେ, ଭରି ଅଛି ଅବଶୋଷେ। ଅନେକ ପ୍ରାପ୍ତିରେ ତୁଟିନି ମୋ ତୃଷ୍ଣା, ଅନେକ ପ୍ରାପ୍ତିରେ ତୁଟିନି ମୋ ତୃଷ୍ଣା, ଅଧିକରେ ମୋର ଲୋଭ। କିପରି କରିବି ନିଜକୁ ସଂଯମ, ରକ୍ଷା କର ମହାଭବ। ଦିନ ରାତି ଖାଲି ଚଢ଼ି ମୁଁ ଚାଲିଛି ମାୟା ରୂପୀ ବାଲି ସ୍ତୂପ। ଦିନ ରାତି ଖାଲି ଚଢ଼ି ମୁଁ ଚାଲିଛି ମାୟା ରୂପୀ ବାଲି ସ୍ତୂପ। ତୁମ ପାଇଁ ପାଶେ ସମୟ ମୋ ନାହିଁ, ଭାବିବାକୁ ତୁମ ରୂପ, ଭାବିବାକୁ ତୁମ ରୂପ। ଛଳନାର ଏହି କୁହୁଡ଼ି ନିଳୟ, ଛଳନାର ଏହି କୁହୁଡ଼ି ନିଳୟ ଭୁଷୁଡ଼ି ପଡ଼ିବ କାହିଁ? ଖସି ମୁଁ ପଡ଼ିବି ମାୟାର ଶିଖରୁ, ପ୍ରଣମିବି ମାଟି ଛୁଇଁ, ପ୍ରଣମିବି ମାଟି ଛୁଇଁ। ବୁଝିବି ଅବୁଝା ହେଉଛି ଏ ମନ, ବୁଝିବି ଅବୁଝା ହେଉଛି ଏ ମନ, ପବନେ ପହଁରି ଧାଏଁ। ଛୁଇଁବି ଛୁଇଁବି ହେଉଛି ଶୀର୍ଷକୁ, ପିଣ୍ଡେ ପ୍ରାଣ ଥିବା ଯାଏ, ପିଣ୍ଡେ ପ୍ରାଣ ଥିବା ଯାଏ। କାହିଁକି ଏଭଳି ମୋହ ମାୟା ଜାଲେ ଛନ୍ଦି ଅଛ ମୋ ମନକୁ? କାହିଁକି ଏଭଳି ମୋହ ମାୟା ଜାଲେ ଛନ୍ଦି ଅଛ ମୋ ମନକୁ? ରୁନ୍ଧି ଦିଅ ସେଇ ମାୟାର ଅର୍ଗଳି, ମୁକ୍ତ କର ଏ ପ୍ରାଣକୁ, ମୁକ୍ତ କର ଏ ପ୍ରାଣକୁ। ତୁମ ବିଶ୍ୱରୂପ ହୃଦ ବାତାୟନେ, ତୁମ ବିଶ୍ୱରୂପ ହୃଦ ବାତାୟନେ ତୋଳୁ ପୁଣ୍ୟ ପ୍ରତିଛବି। ସେରୂପ ଦର୍ଶନେ ଏ ନର ନୟନେ ପାପ ପଙ୍କୁ ଉଦ୍ଧରିବି, ପାପ ପଙ୍କୁ ଉଦ୍ଧରିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।